ସୋରଡ଼ା ଅଞ୍ଚଳର ବଡ଼ଗଡ଼ ଅତ୍ୟନ୍ତ ଆବଶ୍ୟକ ଥିବା ଏକମାତ୍ର ବହୁ ଆବଶ୍ୟକ ଥିବା ଅନନ୍ୟ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗତ କିଛି ବର୍ଷ ହେବ ଗଢ଼ି ଉଠିଥିବା ବିଜୁ ପଟ୍ଟନାୟକ ବିଜ୍ଞାନ ମହାବିଦ୍ୟାଳୟର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସହ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚାସୀନ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ନୀଳମଣି ବିଶୋଇ, ଏହି ବିଦ୍ୟାଳୟର ପରିଚାଳନା ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ଟି ଭଗବାନ ପାତ୍ର, ସମାଜସେବୀ ରାଧାମୋହନ ସ୍ୱାଇଁ, ଏହାସହ ଏଥି ସଂଲଗ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନମିତା ପଶୁପାଳକ, କାର୍ଯ୍ୟକାରୀ ସଭାପତି ଶରତ କୁମାର ଗୌଡ଼, ଶିଷ୍ୟବିତ୍ ବିରଜା ପ୍ରସାଦ ଗୌଡ଼ ଆଦି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିବା ସହିତ ସର୍ବନିୟନ୍ତ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏହି ବିଦ୍ୟାଳୟର ସମ୍ପାଦକ ଶ୍ରୀ ପାତ୍ର ନିଜ ଅଭିଭାଷଣରେ ମହାବିଦ୍ୟାଳୟର 95% ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 90% ହେତୁ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଅଞ୍ଚଳର ଶିକ୍ଷା ଅଭିବୃଦ୍ଧି ନେଇ କହିବା ସହିତ ଅଞ୍ଚଳର ସମସ୍ୟା କହି ବିଦ୍ୟାଳୟର ରାସ୍ତା ଓ ବଡ଼ଗଡ଼ ବଡ଼ ଦାଣ୍ଡର ଡ୍ରେନ୍ ସମସ୍ୟା ଓ ସ୍ଥାନୀୟ ଜଳର ଉତ୍କଟ ଅଭାବ ନେଇ କହିଛନ୍ତି। ସେହିଭଳି ମୁଖ୍ୟ ଅତିଥି ଶ୍ରୀ ବିଷୋଇ ନିଜର ଅଭିଭାଷଣ ରଖି ଘରଠାରୁ ଆରମ୍ଭ କରି ସମାଜକୁ ଠିକ୍ ଭାବେ ଗଢ଼ି ତୋଳିବାରେ ମହିଳାମାନଙ୍କ ଭୂମିକା ଅନ୍ୟତମ, ଏଣୁ ଆମ ସରକାର ମହିଳାମାନଙ୍କୁ ସର୍ବାଗ୍ରେ ସ୍ଥାନ ଦେବା ପାଇଁ ସଦା ଚେଷ୍ଟିତ, ଏଣୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରି ସମସ୍ୟା ଆଦି ବୁଝିଥିଲେ ଏବଂ ଅଗ୍ରାଧିକାର ଭିତରେ ପାଣି ଓ ଶୌଚାଳୟ ନିର୍ମାଣ ପାଇଁ ନିଜର ଆଗ୍ରହ ରଖିଥିଲେ ଏବଂ ପିଲାଙ୍କ ଉଦ୍ଦେଶ୍ୟରେ କହି ନିଜେ ସିପାହୀର କାର୍ଯ୍ୟ ତୁଲାଇ ଦେଶ ମାତୃକାର ସେବା କରିଥିବା ବେଳେ ବର୍ତ୍ତମାନ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାଗ୍ରତ ପ୍ରହରୀ ବୋଲି ସେବା ଯୋଗାଇବା ସହ ତୁମେ ବି ନିଜ ଉଦ୍ୟମରେ ଚାକିରି ପଛରେ ନ ପଡ଼ି ସଫଳ ଉଦ୍ୟୋଗୀ ଓ ପ୍ରତିଷ୍ଠିତ ହେବା ନେଇ ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି। ମୁଖ୍ୟ ବକ୍ତା ତଥା ଶିକ୍ଷାବିତ୍ ଶ୍ରୀ ଗୌଡ଼ ନିଜର ବକ୍ତବ୍ୟ ରଖି ଏହି ମହାବିଦ୍ୟାଳୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷାର ଉନ୍ନତ ଶୀର୍ଷରେ ପହଞ୍ଚାଇବା ପାଇଁ ସଦା ଉଦ୍ୟମରତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ପଣ୍ଡା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନେଇ କହିଛନ୍ତି। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ମହାନ୍ତି ଅନୁଷ୍ଠାନ ପାଇଁ ଅବୈତନିକ ଶିକ୍ଷାଦାନ ଅନୁଷ୍ଠାନର ଉନ୍ନତ ନେଇ ଆଲୋଚନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୁରାତନ ଓ ନବାଗତ ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମୋ ନାଁ ହେଉଛି ସିଏଚ୍ ଭଗବାନ ପାତ୍ର, ନାମ ହେଉଛି ବଡ଼ଗଡ଼। ଏଇ କଲେଜ ଦୁଇଟି ଯାକ କଲେଜର ଏଜେନ୍ସି ସେକ୍ରେଟାରୀ ଅଛି ମୁଁ, ଏବଂ ପ୍ଲସ୍ ଟୁ କଲେଜର 9 ବର୍ଷ ପ୍ରେସିଡେଣ୍ଟ ଥିଲି। ଫାର୍ଷ୍ଟରେ 2010 ସାଲରେ ଆମେ କିଛି ବ୍ୟକ୍ତି, ଯେଉଁ 10 ଜଣ ମୁଁ ବକ୍ତବ୍ୟରେ କହୁଥିଲି, 10 ଜଣ ବ୍ୟକ୍ତି ଆମେ 20-20 ହଜାର ଚାନ୍ଦା କରିଥିଲୁ, ଯେଉଁଟାକି 2010ରେ ଆମେ କଲେଜ ତିଆରି କରିଥିଲୁ। ତାପରେ ଆଜି ପର୍ଯ୍ୟନ୍ତ, ଆଜି 15 ବର୍ଷ ପୂର୍ତ୍ତି ହେଇଗଲାଣି। 15 ବର୍ଷ ପୂର୍ତ୍ତି ଅବସରରେ ଆମେ ମାନ୍ୟବର ବିଧାୟକଙ୍କୁ ଡାକି ତାଙ୍କର ନବନିର୍ବାଚିତ ପରେ ଆମେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲୁ କଲେଜ ଦୁଇଟି ଯାକ କଲେଜ ତରଫରୁ, ଏବଂ ତାଙ୍କୁ ଆଜି ଆମର ପ୍ଲସ୍ ଟୁ କଲେଜର ଆମର ପାଖାପାଖି 90% ଆମର ଫିଲ୍ଅପ୍ ହେଇସାରିଲାଣି। କିନ୍ତୁ ପ୍ଲସ୍ ଥ୍ରୀ କଲେଜର ଜମି ନାହିଁ, ଜମି ଉପରେ କହିଥିଲୁ, ବିଲ୍ଡିଂ ଉପରେ କହିଥିଲୁ। ମାନ୍ୟବର ବିଧାୟକ ଅଲରେଡ଼ି ବର୍ତ୍ତମାନ 20 ଲକ୍ଷ ଟଙ୍କା ବିଲ୍ଡିଂ ପାଇଁ ସାଂକ୍ସନ୍ କରିସାରିଲେଣି, ଏବଂ ଆମେ ବି କଲେଜ ନାଁରେ, ପ୍ଲସ୍ ଥ୍ରୀ କଲେଜ ନାଁରେ 4 ଗଣ ଜାଗା ଅଲରେଡ଼ି କିଣିଛୁ, ଆଉ 16 ଗଣ କିଣିବା ପାଇଁ ଆମେ ଆଖି ରଖିଛୁ। କିନ୍ତୁ ଅର୍ଥର ଅଭାବରୁ ଆମେ ଜାଗା କିଣିପାରୁନୁ, ତେଣୁକରି ମାନ୍ୟବର ବିଧାୟକଙ୍କୁ ରିକ୍ୱେଷ୍ଟ କରୁଥିଲୁ, କେଉଁ ସରକାରୀ ଜାଗା ହେଉ କେଉଁ ଜାଗା ହେଉ କିଣିବା ପାଇଁ ଆମକୁ ଯଦି ସାହାଯ୍ୟ କରିବେ ଆମର ଏଇ କଲେଜରେ ବହୁତ ଉପକୃତ ହେବ। ଦେଖନ୍ତୁ, ମୋର ବକ୍ତବ୍ୟ ମାଧ୍ୟମରେ ଯେତେବେଳେ ଷ୍ଟେଜ୍ ଉପରେ ମୁଁ ଆଜି କହିଲି, ହାଇସ୍କୁଲରେ ମାଧ୍ୟମିକ ସ୍କୁଲରେ ବର୍ତ୍ତମାନ ପ୍ଲସ୍ ଟୁ ଖୋଲିଦେଲେଣି, ତେଣୁକରି ପ୍ଲସ୍ ଟୁ ଆମର ଅଛି ଆର୍ଟ୍ସର କଳା ବିଭାଗର, ତେଣୁକରି ଆମକୁ ପ୍ଲସ୍ ଟୁ ସାଇନ୍ସ କରିବା ପାଇଁ ମୋର ବକ୍ତବ୍ୟ ମାଧ୍ୟମରେ ମୁଁ ଉପସ୍ଥାପନ କରିଥିଲି, ବିଧାୟକଙ୍କୁ ଅନୁରୋଧ କରିଥିଲି ଆମର ପ୍ଲସ୍ ଟୁ ସାଇନ୍ସ ଏବଂ କମର୍ସ କେମିତି ଆଗକୁ କରିବେ, ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ସିଏ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି। ମୁଁ ବଡ଼ଗଡ଼ ଆସିଥିଲି ବିଜୁ ପଟ୍ଟନାୟକ ସାଇନ୍ସ କଲେଜକୁ ସମର୍ଥନ ସଭା ରଖାଯାଇଥିଲା ମୋର ଉଦ୍ଦେଶ୍ୟରେ। ଏ ଅଞ୍ଚଳରେ ଛୋଟ କଲେଜ ହେଲେ ମଧ୍ୟ ବଡ଼ ଭୂମିକା, ଏଠି ପିଲାମାନେ ଏଠି 9 to 11% ରଖନ୍ତି, ଭଲ କୋଚିଂ ହୁଏ, ଅଭାବ ଏଠି ଭିତ୍ତିଭୂମିର ଅଭାବ ରହିଛି, ବିଲ୍ଡିଂ ଅଭାବ ରହିଛି, ତେଣୁ
ମୁଁ ପିଲାମାନଙ୍କୁ ପଚାରି ବୁଝିଥିଲି ସେମାନେ ନେସେସରି କ'ଣ କ'ଣ ରହିଛି, ତ ଦୁଇ ଚାରିଟି ଟପିକ ଉପରେ ଆସିଥିଲି। ସେମାନେ ପିଇବା ପାଣିର ସମସ୍ୟା ରହିଛି, ୟୁରିନାର ସମସ୍ୟା ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ୟୁରିନାର ସମସ୍ୟା। ଯେହେତୁ କଲେଜରେ ବଡ଼ ପିଲାମାନେ ପଢ଼ୁଛନ୍ତି ତ ସେମାନେ ୟୁରିନାର ଭେରି ଇମ୍ପୋର୍ଟାଣ୍ଟ, ସେମାନେ ବାହାରକୁ ଯାଇପାରିବେ ନାହିଁ, ତ ସେ ସମସ୍ୟାକୁ ଆମେ ଦୂର କରିବୁ। ମୁଁ ଫାର୍ଷ୍ଟ ପ୍ରାୟୋରିଟି ରଖିଛି ୟୁରିନାଲ ପିଇବା ପାଣି, ଲାଇବ୍ରେରୀ, ତାପରେ ବିଲ୍ଡିଂ ଯିବା। ତ ତେଣୁ ଆଶା କରୁଛି ଏ ଅଞ୍ଚଳ ଶିକ୍ଷାବିତ୍ମାନେ ଯେଉଁ ବିଗତ 14 ବର୍ଷ ତଳେ ଏ କଲେଜକୁ ତିଆରି କରିବା ପାଇଁ 20-20 ହଜାର ଚାନ୍ଦା କରି କଲେଜଟି ତିଆରି କରିଥିଲେ, ସେ 14 ବର୍ଷ ପରେ ଆଜି ଉଜ୍ଜୀବିତ ହୋଇଛି ଏ କଲେଜ। ଏଠି ଭଲ ପିଲା ତିଆରି ହୋଇଛନ୍ତି, ଅଞ୍ଚଳ ବହୁତ ପିଲା ଭଲ ଜବ୍ ବି କରିଛନ୍ତି। ଆମେ ନିହାତି ଭାବେ ଶିକ୍ଷାକୁ ପ୍ରାୟୋରିଟି ଦେବା, ଯେଉଁଠି ଶିକ୍ଷାର ପ୍ରାୟୋରିଟି ନାହିଁ, ଶିକ୍ଷା ନା ପ୍ରଗତି ହେଇନି, ସେ ଅଞ୍ଚଳରେ ବିକାଶ ହେଇନି। ମୁଁ ସବୁବେଳେ ମୋ ଗୁରୁଜନମାନଙ୍କୁ କହେ ଆମେ ଗୁରୁଟିଏ ତିଆରି କରିବା, ଯେଉଁ ସମାଜରେ ଗୁରୁ ନାହାନ୍ତି ସେ ଭଲ ଶିଷ୍ୟ ତିଆରି ହେଇପାରିବନି। ତେଣୁ ଭଲ ଗୁରୁ ତିଆରି କରିବା ଗୋଟେ ଗୁରୁଙ୍କର ଦାୟିତ୍ୱ, ଗୋଟେ ପିଲାକୁ ଧୀରେ ଧୀରେ ଆମେ ଉଜ୍ଜୀବିତ କରି ଆଗକୁ ବଢ଼େଇବା, ତାକୁ ଭଲ ଭାବେ ତିଆରି କରିବା ଦରକାର। ତାକୁ ଧୀରେ ଧୀରେ ଆଗକୁ ତିଆରି କଲେ ସେ ଗୋଟେ ଭଲ ଗୁରୁ ହେବ, ଯଦି ଡକ୍ଟର ଇଞ୍ଜିନିୟର ତା ଅଞ୍ଚଳ ବିକାଶ ହେବନି। ଶିକ୍ଷକ କ୍ରିଏଟ୍ ହେଲେ ଅଞ୍ଚଳ ବିକାଶ ହେବ। ତେଣୁ ମୁଁ ମୋ ମାଧ୍ୟମରେ ସବୁବେଳେ ସମସ୍ତଙ୍କୁ କହେ, ମୋ ଗୁରୁମାନଙ୍କୁ କହେ, ସ୍କୁଲରେ ଯେଉଁ ସ୍କୁଲକୁ ମୁଁ ଯାଇ କହେ ସେଠୁ ପିଲାଙ୍କୁ ମୁଣ୍ଡରେ ଆମେ ନିହାତି ଜ୍ଞାନ ଦେବା ଦରକାର ଯେ ସେମାନେ ଶିକ୍ଷକ ହେବାର ଆବଶ୍ୟକ ରହିଛି। ଯଦି କିଏ ଡକ୍ଟର ଇଞ୍ଜିନିୟର ହେଲା ଭଲ କଥା, ଯଦି ହେଇପାରୁନାହାନ୍ତି କିଛି ତାହେଲେ ଶିକ୍ଷାବିତ ହେବ, ଏହା ଶିକ୍ଷକ ହେବ।